ଆଠ ଦିନ ହେଲାଣି ମଦ ପିଇନି, ମୁଣ୍ଡ ଆଉ କିଛି କାମ କରୁନି, ଟୋଟାଲ ମୁଣ୍ଡ 8-8। ରାତି ଆମ୍ବିଳା ହେଇଗଲାଣି, ଦେହ ଜିମ୍ ଜିମ୍ ହେଉଛି ନା, ଆଜି ଯେମିତି ହେଲେ ମଦ ପିଇବାକୁ ପଡ଼ିବ, କେଉଁଠି ଗୋଟେ ଉଣ୍ଡାଳିବାକୁ ପଡ଼ିବ, ପଇସା କେଉଁଠି ଅଛି, ଏସଣା ମାଇକିନାଟା କ'ଣ କେଉଁଠି ପଦେ ରଖେଇ ଦେଉଛି ପଇସା, କେଉଁଠି ଯାହା ଉଣ୍ଡାଳିଲା ସେ ନେଇକି ପଳେଇଯାଉଛି, କ'ଣ ମଣିଷ କରିବ, ଆଜି ମଦ ନ ପିଇଲେ ବଞ୍ଚି ହେବନି, ଆଜି ମଦ ପିଇବାକୁ ପଡ଼ିବ। କ'ଣ ଦେଶୀ ନା ବିଦେଶୀ? 10 ବର୍ଷ ଆମେ ମଦ ପିଇଲେଣି, ଦେଶୀ ବିଦେଶୀ ସବୁ ପିତା ଲାଗୁଛି, ମିଠା ମଦ କିଛି ନାହିଁ। ତୋ ବାପା ବୁଲି ଏ ଭାଇ, ତୋ ପଛପଟେ ନିଆଁ ଲାଗିଲା ଭଳିଆ କ'ଣ ଗରମ ହେଇଗଲୁ? ତୁ ସେ କଥାବାର୍ତ୍ତା କରୁଛୁ, ମିଠା ମଦ ସବୁ ଖାଏ, କାମ କର, ଛୋଟ ଗୋଟେ କ'ଣ ଦେଖିକି ଆଣେ। ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି କେମିତି କ'ଣ ପଇସାଟା ଦେ, ତମେ କ'ଣ ମାଗଣା ନବ ନା? କ'ଣ 10 ବର୍ଷ ହେଲାଣି ମଦ ପିଇଛି, ମାଗଣା ଦେଉଛ? ପଇସାଟା ଦେ ଯା। ଶଳା ସକାଳୁ କୁଆଡ଼ୁ କୁଆଡ଼ୁ ପଳେଇ ଯାଉଛନ୍ତି ସକାଳୁ, ଶଳା ମାଗଣା ଦେଲା ଭଳିଆ କଥାବାର୍ତ୍ତା କରୁଛି। 5 ଟଙ୍କା 5 ଟଙ୍କା ଧାଡ଼ିଟା କାଢ଼ିଦେବା, କଲର୍ କରିଦେବା। ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ଦେଖିକି ନିଶା ହେଇଗଲା। ଦେଇ ଧାଡ଼ି କାଢ଼ିଦେଲେ ହଁ, ଅଧା ହେଉଛି ଅଧା ନାହିଁ, ହଁ ମୋତେ ନିଶା ହେଇଗଲା, ହଁ ସେଲୁନ ବାଲା ମୋତେ ମାରିଗଲା, ମୁଁ କିଛି ବୁଝିପାରୁନି, ନିଶ୍ୱାସ ବି ନାହିଁ, ଆଉ ଡାକିକି ଦେଖିବାକୁ ପଡ଼ିବ ସେ ମୋତେ ନିଶା ହେଇଗଲା କି, ବହୁତ ଦିନ ପରେ ପିଆ ହେଲା, କିଛି ଜାଣିହେବନି। ତୋର କମାଲ କିଛି ଅଛି କିରେ, ଯା କହ ନା, ହଁ ଯା ବେମ୍ପେରେ ବେମ୍ପେରେ ଲାଗେ ନାହିଁ ଦିଆ। 100 ଟଙ୍କାଟା ବହୁତ କଷ୍ଟ କରି କରି ପାଇଲେ, ସେ ଡାଲମା ସାଇକେଲ ତଳେ ବସିଦେଲା, ତାକୁ ମୁଣ୍ଡଟାକି ପାଇଲ, 15 ଟଙ୍କା ହେଇଗଲା, ଚାଖଣ ପାଇଁ 10 ଟଙ୍କା ଗୋଟେ ଚନ୍ଦିବାକୁ ପଡ଼ିବ, ଆସରେ କି ଆସ 10 ଟଙ୍କା ମୋତେ ଦେହରେ, ଦେହଟା ଝିମ୍ ଝିମ୍ ହେଇଯାଉଛି, ବସିବାକୁ ପଡ଼ିବ କେଉଁଠି ଗୋଟେ, ଆଉ ଟିକେ ପରେ ବି ବ୍ୟସ୍ତ ହେଲା ତୁ ମୋର ଟୋଟା। ଡାଲି ଏବେ କି ହୁଏ
ବାସୁନି କି ଗନ୍ଧ ହଉନି, ନିଶା ଅଧିକା ହେଇଯାଇଛି, ଚାଖି ଦେବା କେମିତି ଲାଗୁଛି। ବେକାର ଟେଷ୍ଟ ରେ, ପୁରା ବେକାର ଟେଷ୍ଟ, ତାକେ ନୂଆ ନୂଆ ବୋଧେ କରିଛି, ଆଣିକି ଢାଳି ପକେଇଛି ଆଉ, ନୂଆ ଲୋକ ଡାକି ଗୋଟେ କରିଛି। ମୁଣ୍ଡେ ବଡ଼ ଦଶ ଟଙ୍କା ଦିଅ, ମୁଁ ଚାଖଣା ଖାଇବି। ତୁମେ କୋଉଠି ଜାଣେ ମନରେ, ମଦ ନାଇକ ପଳେଇଲା। ମୁଁ କ'ଣ କିଛି ଭୁଲ କହିଦେଲି କି?